ବିପର୍ଯ୍ୟସ୍ତ ହେଉଛି ଆଇନ ଶୃଙ୍ଖଳା ସ୍ଥିତି। ଫାଣ୍ଡିରେ ଆବଶ୍ୟକ ସଂଖ୍ୟକ ପୁଲିସ କର୍ମଚାରୀ ନଥିବାରୁ ଚୋରି ସହିତ ବିଭିନ୍ନ ଆପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। କଟକ ଜିଲ୍ଲା ମହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ଗେଙ୍ଗୁଟି ଦୀପାଞ୍ଚଳରେ ଥିବା ଫାଣ୍ଡି ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଫାଣ୍ଡି ଉପରେ ମହାଙ୍ଗା ବ୍ଲକର 9ଟି ଗ୍ରାମ ପଞ୍ଚାୟତର ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭରଶୀଳ। ମହାଙ୍ଗା ତହସିଲ ପ୍ରଶାସନ ପକ୍ଷରୁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଜମି ଯୋଗାଇ ଦିଆଯିବା ସତ୍ତ୍ୱେ ଫାଣ୍ଡିର ନୂତନ ଗୃହ ନିର୍ମାଣ ହୋଇପାରି ନାହିଁ। ଜଣେ ମହିଳା ପୁଲିସ କର୍ମଚାରୀଙ୍କ ସହ 4ଟି କନଷ୍ଟେବଳ ପଦବୀ ଖାଲି ପଡ଼ିଛି। ଫାଣ୍ଡିରେ ଡ୍ରାଇଭର ପଦବୀ ପୂରଣ ହୋଇଥିଲେ ବି ଏଯାଏ 4ଚକିଆ ଗାଡ଼ି ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି, ମାରପିଟ, ପାରିବାରିକ ହିଂସା ଭଳି ଘଟଣା ନିୟନ୍ତ୍ରଣ ପାଇଁ ପୁଲିସକୁ ନାକେଦମ ହେବାକୁ ପଡ଼ୁଛି। ଏଠି ଫାଣ୍ଡିର ଯେଉଁ ସମସ୍ୟା ବିଭିନ୍ନ, ଆମେ ବହୁତ ସମୟ ବାଟେ ପାଖ ମୋର ଫାଣ୍ଡି ମୋ ଘରରୁ 1.5 କିଲୋମିଟର ପାଖେ ଘର, ଆମେ ଯିବା ଆସିବା କରୁ। ଏଠି ଦେଖୁ ବିଭିନ୍ନ ଅକ୍ରାଂଶ ଯେଉଁଠି ଜାଗାରେ ଘଟେ ଏଠୁ ପ୍ରଶାସନର ପୁଲିସ ପଠାଇବା ବହୁତ ବିଳମ୍ବ ହୁଏ, କାହିଁକି ଯେହେତୁ ନା ଏକ ଗାଡ଼ି ନାହିଁ। ତା ସହିତ ଆଉ ଗୋଟେ ସମସ୍ୟା, ପୋଲିସ ଗାଡ଼ି ଯାଇ ଗୋଟେ ଅକ୍ରାଂଶ ଜାଗାରେ ପହଞ୍ଚିବା, ବିଭିନ୍ନ ଷ୍ଟାଫ୍ ଏବଂ ମୋଟରସାଇକେଲ ଯିବା ଭିତରେ ବହୁତ ଫରକ, ଏବଂ ପୋଲିସ ସଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଏଥିରେ ଅପରାଧୀ ମଧ୍ୟ ଖସି ଯାଉଛି କିମ୍ବା ଅପରାଧୀ ଅଧିକା ଘଟାଇକି ମାନେ ଦୁର୍ଘଟଣା କାର୍ଯ୍ୟକ୍ରମ ଚାଲୁଛି। ଆମର ଡିମାଣ୍ଡ ହେଉଛି ଯେ ଗୋଟିଏ ସ୍ଥାୟୀ ଘର ଦିଆଯାଉ ଫାଣ୍ଡିର, ଆଉ ଷ୍ଟାଫ୍ ଦିଆଯାଉ, ଗାଡ଼ି ଗୋଟେ ଦିଆଯାଉ ପୋଲିସବାଲାଙ୍କୁ, ସେମାନେ ଯାଇକି କେଉଁଠି ଅପରାଧ ହେଲା କ'ଣ ହେଲା ଯାଇ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ। ତେଣୁ ଏଗୁରେ ଆମର ତାର ଯେଉଁ ଜାଗା ଦିଆହେଇଛି ସରକାର ତରଫରୁ, ସେଠି ପରାୟଣଟେ ଫାଣ୍ଡିଟା ତିଆରି ହେଉ, ଆଉ ଗୋଟିଏ ଭଲ ଷ୍ଟାଫ୍ ଦିଆହେଉ, ଲେଡ଼ିଜ୍ ଷ୍ଟାଫ୍ ଗୋଟେ ଦିଆଯାଉ। ସେ ଯେଉଁ ଫାଣ୍ଡି ବର୍ତ୍ତମାନ ଅଛି, ଫାଣ୍ଡିରେ ଏକରେ ଷ୍ଟାଫ୍ ନାହାନ୍ତି, ଦ୍ୱିତୀୟରେ ଘର ନାହିଁ ଏବଂ ବସିବା ପାଇଁ ଜାଗା ବି ନାହିଁ, ଏବଂ ବିଶେଷ କରି 4ଚକିଆ ଗାଡ଼ି ମଧ୍ୟ ତାର ନାହିଁ। ରାତିରେ ଯେଉଁଭଳି ଭାବରେ ଏ ଅଞ୍ଚଳରେ ରାହାଜାନି, ଚୋରି, ଡକାୟତି ବ୍ୟାପି ଚାଲିଛି, ଯାହାଫଳରେ କି ପେଟ୍ରୋଲିଂର ସୁବିଧା ମଧ୍ୟ ଏଠି ନାହିଁ, ଘର ତିଆରି କରାଯାଉ ଏବଂ ଗୋଟିଏ 4ଚକିଆ ଗାଡ଼ିର ବ୍ୟବସ୍ଥା କରାଯାଉ। କେବଳ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଲୋକେ ସମସ୍ୟା ଘେରରେ ଅଛନ୍ତି ସେକଥା ନୁହେଁ। ନୂଆକରି ଫାଣ୍ଡିରୁ ଥାନାର ମାନ୍ୟତା ପାଇଥିବା ଭଦ୍ରେଶ୍ୱର ଥାନାର ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କ ଅଭାବ ଓ ଭିତ୍ତିଭୂମିର ବିକାଶ ପାଇଁ ପ୍ରଶାସନିକ ସ୍ଥାନୁତାକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ସେପଟେ ଖାଲି ପଡ଼ିଥିବା ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ପୁରୁଣା ଗାଡ଼ି ମରାମତି ଚାଲିଛି, ମରାମତି ସରିଲେ ଫାଣ୍ଡି ଓ ଥାନାକୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଗତ ଜାନୁଆରୀ ମାସରେ ସରକାର କେତୋଟି ନୂଆ ଥାନା ଓଡ଼ିଶାରେ ଘୋଷଣା କଲେ, ତା ମଧ୍ୟରେ ଭଦ୍ରେଶ୍ୱର ଫାଣ୍ଡିଟାକୁ ଥାନାର ମାନ୍ୟତା ମଧ୍ୟ ଦେଲେ, କିନ୍ତୁ ଥାନାର ମାନ୍ୟତା ଦେଲେ ମଧ୍ୟ ଥାନାର ଭିତ୍ତିଭୂମି ପାଇଁ କିଛି ଯୋଗାଡ଼ କଲେନି, ଯାହାଦ୍ୱାରା ଆମ ଥାନାରେ ଜଣେ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇରେ ଥାନା ଚାଲିଛି, କନେଷ୍ଟେବଳ ବି 4-5 ଜଣ କନେଷ୍ଟେବଳ ରହୁଛନ୍ତି, ରାତିରେ ପେଟ୍ରୋଲିଂ ହୋଇପାରୁନି। ମେନ୍ଲି ଆମକୁ ପୋଲିସ ଅଧିକା ଏଠି ଦରକାର, ଷ୍ଟାଫ୍ ଅଧିକା ଦରକାର, ଥାନା ପାଇଁ ଘର ଏବଂ କ୍ୱାର୍ଟର ମଧ୍ୟ ଦରକାର, ଯାହାଫଳରେ ଏଠିକାର ଆଇନ ଶୃଙ୍ଖଳା ଠିକ୍ ରହିପାରିବ। ଆଇନ ଶୃଙ୍ଖଳା ସ୍ଥିତି ବେହାଲ ହେଉଥିବାରୁ ଜନତାଙ୍କ ଚିନ୍ତା ବଢ଼ୁଛି। ସରକାର ତୁରନ୍ତ ମହାଙ୍ଗା ବ୍ଲକର ଫାଣ୍ଡି ଓ ଥାନା ସମସ୍ୟା ଦୂର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।